ହଁ ହଁ, ପଣ୍ଡିତ ଘର ବାଛୁରୀଟା ତ ଫେଲ୍ କରିଦେଲେ ବାଧି ଯାଉଛି। ତୁ ପାସ୍ କରି କ'ଣ କରିବୁ ଟିକେ କହିଲୁ? କିଛି ଲାଭ ହବ ତୁ ପାସ୍ କଲେ, ହେଲେ ତତେ ଫେଲ୍ କଲେ ମୋର ଲାଭ ଅଛି। କି ଲାଭ କହିଲୁ? କାହିଁ କହିବି ସେ କଥା, ମୁଁ ତତେ କାହିଁକି କହିବି? ନାଇଁ ନାଇଁ, ମୁଁ କାହିଁକି କହିବି, କହିପାରିବିନି। କହିଲି ପରା କହିପାରିବିନି। କିସ ହେଲା, ତମେ କ'ଣ ପାଇଁ ମନ ଦୁଃଖ କରୁଛ ରେ? ତମେ ଯେମିତି ହଉଛ ପିଲା ଉଡ଼ାକ, ଏତେ କାଣା ଦୁଷ୍ଟ ହଉଛ? ତମେ ତା କାହା କଥା ମାନିଓନି, ପାଠ ସାଠ ଭଲସେ ପଢ଼ିଓନି, ଆଉ ଦିଦି ରାଗିଏନି? ତମେ ଏଇଟା କାମ କରୁଛ ଆଉ ଦିଦି ରାଗିବେ? ଆଉ ଦିଦି ରାଗିକି କ'ଣ ଟିକେ କହିଦେଇଛନ୍ତି? ଛାଡ଼ ଛାଡ଼ୁନାହାନ୍ତି, ଦିଦିଙ୍କୁ ଏକା ପଚାରିବା ଦିଦି କ'ଣ କହୁଛନ୍ତି। ଦିଦି କ'ଣ ହେଲା, କିସ ହେଇଛି? ଆପଣ ଟିକେ ମାଇକ୍ଟା ରଖନ୍ତୁ, ମୁଁ କହିବି। ଆପଣ ବୁମ୍ ରଖନ୍ତୁ, ରେକର୍ଡିଂ। ଠିକ୍ ଅଛି ଠିକ୍ ଅଛି, କିନ୍ତୁ ପିଲା ପାଠ ପଢିବାକୁ ଚାହିଁବେ? ବୁମ୍ ରଖନ୍ତୁ, ରେକର୍ଡିଂ ବନ୍ଦ କରନ୍ତୁ, ତାପରେ ଆପଣ ପାଠ ପଢିବା ପାଇଁ ପିଲାଙ୍କୁ କେସ୍ କରିବାକୁ ଯିବାକୁ ପଡିବ। ପିଲୁ ବୋଲ, ହେ ଭଗବାନ, କିସ କହିବି, ଏ ପିଲା ଗୁଡାକ ଏତେ ଦୁଷ୍ଟ, କିଏ ଦିଦିଙ୍କୁ ଏମିତି ଆକା ଚିଡ଼େଇ ଦେଇଛନ୍ତି? ଦିଦି ତ ପୁରା ଫିଡ଼କୁଛନ୍ତି। ହେ ଭଗବାନ, ଦିଦି ତ ପୁରା ରାଗିକି ପଞ୍ଚମ ହେଇଯାଇଛନ୍ତି। ଆଇ ଦିଦି କିଛ କୁହ, ହେ ତମେ କାଣା ଏତେ ରାଗିଛ? ଆପଣ ଟିକେ ମାଇକ୍ଟା ରଖନ୍ତୁ, ମୁଁ କହିବି। ଆପଣ ବୁମ୍ ରଖନ୍ତୁ, ରେକର୍ଡିଂ। ଠିକ୍ ଅଛି ଠିକ୍ ଅଛି, କିନ୍ତୁ ପିଲା ପାଠ ପଢିବାକୁ ଚାହିଁବେ? ବୁମ୍ ରଖନ୍ତୁ, ରେକର୍ଡିଂ ବନ୍ଦ କରନ୍ତୁ, ତାପରେ ଆପଣ ପାଠ ପଢିବା ପାଇଁ ପିଲାଙ୍କୁ କେସ୍ କରିବାକୁ ଯିବାକୁ ପଡିବ। ମ୍ୟାଡ଼ାମ୍, ଦିଦିଙ୍କର ତ ସେଇ ଗୋଟେ କଥା କହୁଛନ୍ତି, ଆଉ ବାର ବାର ସେ ଗୋଟେ କଥା କହୁଛନ୍ତି। ଏତେ ଦିଦି ରାଗି ଯାଇଛନ୍ତି ଯେ ଦିଦି ଆଉ କିଛି କହିବେନି। ଆମ ଦିଦି IRC ଭିଲେଜ୍ର ଗଭର୍ଣ୍ଣମେଣ୍ଟ ସ୍କୁଲ୍ର ଫାଷ୍ଟ ମାନେ ପ୍ରଧାନ ଶିକ୍ଷକ। କ'ଣ ଭାବିଲ, ଏ ତମେ ତମମାନେ ଏମିତି ଦିଦିଙ୍କୁ ଚିଡ଼େଇ ଦେବ, ଦିଦି ତୁମକୁ ଛାଡ଼ିଦେବେ? ହେଲେ କ'ଣ ପାଇଁ ଚିଡ଼ିଛନ୍ତି ଜଣା ପଡ଼ୁନି, ଆଉ କହିବେନି ବୋଲି ମନା କରୁଛନ୍ତି। କାହାକୁ ପଚାରିବା, ସେ ଯାହାକୁ କହିଛନ୍ତି ଯେଉଁଥିପାଇଁ ଚିଡ଼ିଛନ୍ତି, ଚାଲୁନି ତାଙ୍କୁ ପଚାରିବା। ପିଲାମାନେ ଯଦି ପାଠ ପଢ଼ିକି ପାସ୍ ହେଇକି ପଳେଇବେ, ଆଉ କଲର୍ କାମ ଲେବର୍ କାମ କିଏ କରିବ? ଆଉ ଯେଉଁ ପିଲାମାନେ ଫେଲ୍ ବି ହେଉଛନ୍ତି, ଲୁଚିକି କହୁଛନ୍ତି ପଇସା ଦେଇଦିଅ ମୁଁ ତମକୁ ପାସ୍ କରିଦେବୁ। ପିଲାଙ୍କଠୁ ପଇସା ନେଇକି ବି ପାସ୍ କରିଦେଉଛନ୍ତି, ତାମାନେ ତ ଦିଦି ଲାଞ୍ଚ ଖାଇଲେ ନା? ଲାଞ୍ଚ ଖାଇଲେ ଆଉ ଯେଉଁ ଗରିବ ପିଲାମାନେ ଯିବେ କୁଆଡ଼େ? ଆଉ ମାର୍କ ଦେଉନାହାନ୍ତି, ମନ ଇଚ୍ଛା ମାର୍କ ଦେଇଛନ୍ତି, କହୁଛନ୍ତି ଆଟେଣ୍ଡାନ୍ସ ତମର ନାହିଁ, ଇଏ କହି ଇଏ କହି କରିଦେଉଛନ୍ତି, କହୁଛନ୍ତି ଯାହା ଲେବର୍ କାମ କରିବ, ରଙ୍ଗ କାମ କରିବ, ଏମିତି ଖାଲି କହୁଛନ୍ତି। ଏ ମା, କ'ଣ ଶୁଣିଲି ହେ? ଏ ସୁନନ୍ଦା ଦିଦି, କ'ଣ ହେ ତମକୁ ପିଲାମାନେ ଏମିତି କିସ କହୁଛନ୍ତି? ତୁମେ ଏମିତି କ'ଣ କାଣ୍ଡ କାରଖାନା କରୁଛ ଯେ ପିଲା ତମକୁ ଲାଞ୍ଚୁଆ ଦିଦି ବୋଲି କହିଲେଣି? କିସ କରୁଛ ହେ ତମେ? ହଁ ତମେ ଏଇନେ କହିବ, ଯେଉଁ ପିଲାମାନେ ଫେଲ୍ କରିଛନ୍ତି ତାଇଁରେ ରାଗରେ ତମକୁ କହୁଛନ୍ତି। ହେଲେ ପିଲା କ'ଣ, ତମେ ତ ସ୍କୁଲର ପ୍ରଧାନ ଶିକ୍ଷକ ହେଇଛ, ତମେ ଯଦି ଏତେ ପାରୁ ପର୍ଯ୍ୟନ୍ତ ପିଲାଙ୍କ ଭବିଷ୍ୟତ ପାଇଁ ଚେଷ୍ଟା କରିଛ, ତାହେଲେ ତ ପିଲା ତ ସମସ୍ତେ ପାସ୍ କରିବା କଥା। ହଁ ଏତେ ବହୁତ ପିଲାଙ୍କ ଭିତରେ ଗୋଟେ ଦୁଇଟା ତିନିଟା ଚାରିଟା ମୋର ଭଳିଆ ମୂର୍ଖ ପିଲା ଥିବେ, ହେଲେ ଆଉ ସବୁ ତ ଭଲ ପିଲା ଥିବେ। କ'ଣ ପାଇଁ ତମ ଭଳିଆ ପ୍ରଧାନ ଆଚାର୍ଯ୍ୟ ତାଙ୍କର ଅଛନ୍ତି କ'ଣ ନାହିଁ? ହେଲେ ତମର ଏଠି କ'ଣ 164 ଜଣ ଫେଲ୍ କରିଯାଇଛନ୍ତି, ତାହେଲେ ତମେ କେମିତି ପାଠ ପଢ଼ଉଛ? ଏବେ କହିବ କି ଫେଲ୍ ପିଲାମାନେ ତମ ଉପରେ ରାଗ ରଖି ତମକୁ କ'ଣ ଗୁରାଳି ଛାଡ଼ୁଛନ୍ତି? ରୁହନ୍ତୁ ରୁହନ୍ତୁ, ଏ ପିଲାଙ୍କୁ ପଛରେ ପଚାରିବା, ମୁଁ ଦିଦିଙ୍କୁ ଗୋଟେ କ୍ୱେଶ୍ଚିନ୍ଟେ ଅଛି। ଆପଣ ଏତେ ଭଲ ପାଠ ପଢ଼ଉଛନ୍ତି ଯେ ସବୁ ଅଧାରୁ ଅଧା ପିଲା ଫେଲ୍ କରିଯାଇଛନ୍ତି, ନାଇଁ ଇଏ ପିଲାମାନେ ତମକୁ ଭୁଲ ଭାଲ କଥା ଆଲିଗେସନ୍ ଲଗାଉଛନ୍ତି, ତମେ ଏତେ ଚିଡ଼ି ଯାଉଛ, ମୋତେ ଗୋଟେ କଥା କୁହ, ତମେ ଯଦି ଏତେ ପାଠ ଭଲ ପଢ଼ଉଥିଲ ତାହେଲେ ଏତେ ପିଲା ଫେଲ୍ ହେଲେ କେମିତି? ଆଉ ଯଦି ଏମାନେ ମିଛୁଟାରେ ତମକୁ ପିଲାମାନେ ସିନା ଦୁଷ୍ଟ ହେଇକି ତମକୁ ଏତେ କଥା କହିଦେଉଛନ୍ତି, ତାଙ୍କ ଗାର୍ଡିଆନ୍ ତ ତମର କିଛି କରିନଥିବେ ନା? ଗାର୍ଡିଆନ୍ ବି ସ୍କୁଲରେ ଆସି ଦୁଷ୍ଟ ହେଉଛନ୍ତି, ସେ ତ ହେଉନଥିବେ ନା? ସେ ତ ସତ କଥା କହିବେ, ତାଙ୍କୁ ଚାଲନ୍ତୁ ପଚାରିବା ସିଏ କ'ଣ କହୁଛନ୍ତି। ଏତେ ସାଲିଆ ସାହିର ପିଲା, ତମେ ସିନା ଏମିତି ବସି ବସି ଯିବ କିନ୍ତୁ ପାସ୍ ହେଇପାରିବନି। ଯଦି ତମକୁ ପାସ୍ କରିବୁ ଆଉ ବାହାର କାମ କରିବ କିଏ? ହେଲେ ଆମ ପିଲା କାମ କରିବେ, ଆମେ କଷ୍ଟ କରିବୁ, ଆମ ପିଲା କାମ କରିବେ କ'ଣ? ତମ ପିଲା ଚାକିରି କରିବେ? ଆମେ ମଧ୍ୟ ଚାହୁଁଛୁ ଆମ ପିଲା ଭଲ ହୁଅନ୍ତୁ ବୋଲି, ତମର କ'ଣ ଯାଇକି ଆମ ପିଲା ଚାକର? ପିଲୋ ବୋଉଲୋ, କିସ ଶୁଣିଲି ହେ? ଆଏ ସୁନନ୍ଦା ମେକଅପ୍ ଦିଦି, ତମର ଯୋଉ ରଙ୍ଗ ଏବେ ଜାଣିଲି। ଭଗବାନ, ତମକୁ କିଏ କେଜାଣି ଟିଚର କଲା? ଆଏ ଶିକ୍ଷକର ମାନେ ବି ତମେ ମଧ୍ୟ ଜାଣିନ, ମତେ ଏକା ଲାଗୁଛି ଖାଲି ସିଟ୍ ମିଳିଯାଇଛି, ପାଠ ଦୁଇ ଅକ୍ଷର ପଢିକି ସେଇ ସିଟ୍ରେ ବସି ପଡ଼ିଛୁ। ଶିକ୍ଷାଗତ ଯୋଉ ଯୋଗ୍ୟତା ଥାଏ ସେଇଟାକୁ ତ ଅର୍ଜନ ଆକା କରିଯାଇଛନ୍ତି, ହେଲେ ଶିକ୍ଷାର ମାନେ କ'ଣ ବୁଝିନାହାନ୍ତି? ସବୁ ପିଲା କେମିତି ସମାନ, ସବୁ ପିଲା କେମିତି ଭଲ ପଢ଼ିବେ, ସବୁ ପିଲା ତମମାନଙ୍କ ପାଇଁ କେମିତି ସମାନ ଅଧିକାର ପାଇବେ, ସେ ପାଠ ତମେ ପଢ଼ିପାରିଲନି। ତମର ଛାଆଟାକୁ ପୁରା ମାନିବାକୁ ପଡ଼ିବ,
ଏତା ଲାଗି ଷ୍ଟାଇଲ ମାରିକି କହୁଥିଲ ବୁମ୍ ତଳୁ କର, ବୁମ୍ ତଳୁ କର, କ୍ୟାମେରା ବନ୍ଦ କର, ତାଇଁରେ କଥା ହେବି, କ୍ୟାମେରା ଅଫ୍ କଲେ କଥା ହେବି, ରଙ୍ଗ ତମର ଥିଲା କେମିତି କ୍ୟାମେରା ସାମ୍ନାରେ କହିଥାନ୍ତ, ଧର ପଡ଼ି ଯାଇନଥାନ୍ତ, ଚାଲିଲା କିଏ ଦିଦି ତମେ ନା। ସରକାର ଯୋଉ ଆରମ୍ଭ କରିନାହାନ୍ତି ସର୍ବଶିକ୍ଷା ଅଭିଯାନ, ସମସ୍ତେ ପଢ଼ନ୍ତୁ ସମସ୍ତେ ବଢ଼ନ୍ତୁ, ତମେ ଏଠି କିନ୍ତିଆ ପାଠ ପଢ଼ଉଛ କିନ୍ତିଆ ପିଲାଙ୍କୁ ବଢ଼ଉଛ ଏଇଠି ସମସ୍ତେ ଦେଖିଲେ, ତମେ ତ ଜାତି ଅଜାତି ଗରିବ ଭେଦଭାବ ସବୁ ଗଣ୍ଠି ପକେଇ ଧରିଛ, ତମକୁ କିଏ ଦେଲା ହେ ଚାକିରି? ଶୁଣ ଦିଦି, ବେଲେ ତମେ ଭୁଲ ଭାଲ ଜାଗାରେ ଚାକିରି କରିଦେଇଛ, ତମକୁ ଏ ଜାଗା ସୁଟ୍ କରୁନି, କେତେ ନା ନା କ'ଣ କହୁଛନ୍ତି ସାରା, ତମର ମେଣ୍ଟାଲିଟି ସୁଟ୍ କରୁନି ବୁଝିଲେ, ଏ ଚାକିରି ଛାଡ଼ି ଯାଆନ୍ତୁ ପଳେଇ ଯାଆନ୍ତୁ, ଏ ଚାକିରି ଆପଣମାନଙ୍କୁ ବିଲକୁଲ ସୁହାଉନି, ଏମିତିଆ ଚାକିରିରେ ଭଲ ଲୋକ ରହିବା ଦରକାର, ଆପଣଙ୍କ ଭଳିଆ ଏତେ ବିକୃତ ଚିନ୍ତାଧାରା ଥିବା ଲୋକ ଏଇ ସିଟ୍ରେ ଶୋଭା ପାଉନି ବୁଝିଲେ ନା। କାହିଁକି ଲୋକମାନେ ତମ ଉପରକୁ ଆଙ୍ଗୁଠି ଉଠେଇବେ, ତମକୁ କାହିଁକି ଝଗଡ଼ା କରିବେ, ତମକୁ କାହିଁକି ପ୍ରଶ୍ନ ପଚାରିବେ, ଭଲ ହବ ଚାକିରିରୁ ଇସ୍ତଫା ଦେଇଦେବେ। ଏଇଟା ଏକା ଗୋଟେ କଥାଟା ମୋ ମୁଣ୍ଡକୁ ମାରୁଛି, କଥାରେ ନାହିଁ, ଲାଉ ଫୁଲ ଦାଉ ଦାଉ ମହୁଲ ଫୁଲ ନିଶା, ପରଧନରେ ଝିଅ ବା ଦବାକୁ ମଣିଅ କରିଛି ଆଶା। ଆଜ୍ଞା କଥାଟା ହଉଛି, ଦିଦି ପୁରା ଛାଣିକି ପିଲାମାନଙ୍କୁ ନବମ ଶ୍ରେଣୀରୁ ଦଶମ ଶ୍ରେଣୀକି ନଉଛନ୍ତି, ମାନେ ପୁରା ସବୁଠୁ ଝାକାସ ଝାକାସ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଆଜ୍ଞା ସେମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କଲେ, ଆଉ ନବମ ଶ୍ରେଣୀର ଯେତେ ପିଲା ତାଙ୍କୁ ଫେଲ୍ କରିଦେଲେ। କ'ଣ ପାଇଁ? ନବମ ଶ୍ରେଣୀରେ ଯେଉଁ ଛଣା ଛଣି ପିଲା ତକ ଦଶମ ଶ୍ରେଣୀକୁ ଯାଇଛନ୍ତି ସେମାନେ ତ ପୁରା ପାସ୍ କରିବେ, ଆଉ ଦିଦି ହେବେ ପୁରା ନମ୍ବର ୱାନ୍। କଥାଟା ଏଠି, ଆଚ୍ଛା ଦିଦି ପିଲା ନମ୍ବର ୱାନ୍ ହେବେ ସେଥିରେ ଆକା ସମସ୍ତେ ଖୁସି, ଆପଣ ବି ନମ୍ବର ୱାନ୍ ହୁଅନ୍ତୁ ସେଥିରେ ଆମେ ଖୁସି, କିନ୍ତୁ ଯେଉଁମାନଙ୍କୁ ଫେଲ୍ କଲେ ସେମାନେ ଯଦି ନମ୍ବର ୱାନ୍ ହେଇଯାଆନ୍ତି ତାର ଦୋଷ କିଏ ନେବ? ସମସ୍ତଙ୍କୁ ପଢ଼ିବାର ଅଧିକାର ଅଛି, କିଏ କମ୍ ପଢ଼େ କିଏ ବେଶୀ ପଢ଼େ, ଗୋଟେ ଟିଚର୍ର ଦାୟିତ୍ୱ ହେଉଛି କମ୍ ପଢ଼ୁଥିବା ପିଲାଙ୍କୁ ବି ଭଲ ପାଠ ପଢ଼େଇକି ସେଇ ପୋଜିସନ୍ରେ ରଖିବା, ଆଉ ଭଲ ପାଠ ପଢ଼ୁଥିବା ପିଲାଙ୍କୁ ବି ଆହୁରି ଭଲ ପାଠ ପଢ଼େଇବା, ଫେଲ୍ କରିକି ଘରେ ବସେଇବା ନୁହେଁ, ବୁଝିଲେ ନା ଆଜ୍ଞା? ଜଲ୍ଦି ବୁଝିଯାଆନ୍ତୁ।